ଏଣିକି ବିନା ୱେରିଂରେ ଘର ଭିତରେ ବଲ୍ ଜଳିପାରିବ, ଫ୍ୟାନ୍ ବୁଲିପାରିବ, ମୋବାଇଲ୍ ବି ଆପଣମାନେ ଚାର୍ଜ କରିପାରିବେ। ଏଭଳି ଏକ ପ୍ରୋଜେକ୍ଟ ବା ମଡ଼େଲ ତିଆରି କରିଛନ୍ତି ବିଶ୍ୱଦର୍ଶୀ ନାମକ ଜଣେ ଛାତ୍ରୀ। ଆପଣ ଦେଖିପାରୁଥିବେ ସେ ଏକ ମଡ଼େଲ ଆଣିଛନ୍ତି, ଆଉ ସେ ମଡ଼େଲ ଆପଣ ଦେଖୁଛନ୍ତି କି ଏଠି ମୋବାଇଲ୍ ବି ଚାର୍ଜ ହେଉଛି, ଏଠି କୌଣସି ୱେରିଂ କରାଯାଇ ନାହିଁ, କିନ୍ତୁ ଏଠି ମୋବାଇଲ ଦେଖନ୍ତୁ ଚାର୍ଜ ହେଉଛି। ଏଠି ମୋବାଇଲ ଆପଣମାନଙ୍କର ଚାର୍ଜ ହୋଇପାରିବ। ମୋବାଇଲ କେମିତି ଚାର୍ଜ ହେଉଛି? ମୋବାଇଲ ଚାର୍ଜ ହୋଇପାରିବ, ଆପଣଙ୍କର ବଲ୍ ଜଳିପାରିବ, ଏଭଳି ସିଷ୍ଟମ ସବୁ ରହିଛି। ଏବଂ ଏହା ସହିତ ଆପଣ ଦେଖିପାରୁଥିବେ ଫ୍ୟାନ୍ ମଧ୍ୟ ଘୁରୁଛି, ମୋବାଇଲ ମଧ୍ୟ ଏଠି ଚାର୍ଜ ହେଉଛି। ଇଏ ଏଭଳି ଏକ ନୂଆ ଟେକ୍ନୋଲୋଜି ସେ ତିଆରି କରିଛନ୍ତି। ଆମେ ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଏଠି ଫ୍ୟାନ୍ ବୁଲୁଛି, ବିନା ୱେରିଂ ରହିଛି, ତାରକୁ ତାର କିଛି କୌଣସି ବି କନେକ୍ସନ୍ ରହିନାହିଁ। ଏ ଟେକ୍ନୋଲୋଜି କ'ଣ ଆଉ ୟାର ନାଁ କ'ଣ, ୟାକୁ କେମିତି ତିଆରି କରିଛନ୍ତି, ଆଉ ୟାକୁ ଯଦି ଆମେ ବଡ଼ ଆକାରରେ କରିବା ଘର ଭିତରେ କେମିତି କ'ଣ ତାକୁ କରିବାକୁ ପଡ଼ିବ? ମ୍ୟାମ୍, ଏଇଟା ହେଲା ୱେଟ୍ରିସିଟି, ୱେୟାରଲେସ୍ ଇଲେକ୍ଟ୍ରିସିଟି। ଆମେ ୱେୟାର ୟୁଜ୍ କରିବାନି, ବଟ୍ ଲାଇଟ୍ ଏଠି ଜଳୁଛି, ଏଠି ଆମ ଫୋନ୍ ଚାର୍ଜ ହେଉଛି, ଏଠି ଫ୍ୟାନ୍ ବୁଲିପାରୁଛି। ଯେତେବେଳେ ଆମେ ଗୋଟେ ପ୍ରାଇମେରୀ କଏଲ୍ ନେବା, ତ ପ୍ରାଇମେରୀ କଏଲ୍କୁ ଇଲେକ୍ଟ୍ରିସିଟି ସପ୍ଲାଏ କଲେ ତା ଚାରିପଟେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ କ୍ରିଏଟ୍ ହେଉଛି, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଫେକ୍ଟ ଦ୍ୱାରା ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଦ୍ୱାରା ଏଇ କଏଲ୍ଟା ଅବଜର୍ଭ କରୁଛି ଲାଇଟ୍କୁ, ଯାହାଫଳରେ କି ସେ ଫୋନ୍ ପାଖକୁ ପଠାଉଛି, ଏଠି ଫୋନ୍ ଚାର୍ଜ ହୋଇପାରୁଛି, ଏଠି ଆମର ଫ୍ୟାନ୍ ବୁଲିପାରୁଛି। ଆମେ ଏଠି ଗୋଟେ ଛୋଟ ମଡ଼େଲ୍ କରିଛେ, ଯଦି ଆମେ ଏହାକୁ ଘରେ ବ୍ୟବହାର କରିବାକୁ ଚାହିଁବା, ତ ଘରର ସିଲିଂରେ ଆମେ ଏଇଭଳି କଏଲ୍କୁ ଟର୍ନ କରିକି ରଖିଦେବା, ବହୁତ ଗୁଡ଼ାଏ ଟିକେ ଅଧିକ ଟର୍ନ କରି ରଖିବା, ଯେହେତୁ ଆମେ ଅଧିକ ଡିଭାଇସ୍ ବ୍ୟବହାର କରିବା, ତ ଘରର ଘର ଭିତରେ ଥିବା ଫ୍ୟାନ୍ ଲାଇଟ୍ ସବୁ ଅଟୋମେଟିକଲି ଚାଲିବ। ଆପଣଙ୍କ ଫୋନ୍ ବି ଯଦି ରୁମ୍ ଭିତରକୁ ଯାଉଛି ତ ଅଟୋ ଚାର୍ଜ ହୋଇପାରିବ, କୌଣସି ମାନେ ପ୍ଲଗ୍ର ଆବଶ୍ୟକତା ପଡ଼ିବନି। ପଡ଼ିବନି। ଏବେ ଗୋଟେ ଆଇଫୋନ୍ ଲଞ୍ଚ ହେଇଛି, ଯଦି ୱେୟାରଲେସ୍ରେ ହେଉଛି, ସେଇଟାକୁ ଆପଣ ଯଦି ଆଣିକି ଆ ପାଖେ ରଖିବେ ତ ସେ ଅଟୋମେଟିକଲି ଚାର୍ଜ ହେଉଛି। କାଲି ଜଣେ ସାର୍ ଆସିଥିଲେ, ସେ ରଖିଲେ ତାଙ୍କ ଫୋନ୍ ବି ଅଟୋମେଟିକଲି ଚାର୍ଜ ହେଲା, ତ କୌଣସି ଚାର୍ଜର ତାଙ୍କୁ ଦରକାର ପଡ଼ିଲାନି। ଏଇ ଟେକ୍ନୋଲୋଜିକୁ ଯଦି ଘର ଭିତରେ କରିବେ ଜଣେ, କେମିତି କ'ଣ କରିବେ, କେତେ ଟଙ୍କା ଖର୍ଚ୍ଚ ହେବ, ଆଉ କେତେ ବଡ଼ ପ୍ରୋଜେକ୍ଟ କରିବା ପାଇଁ ପଡ଼ିବ, ଆଉ ସବୁଠାରୁ ବଡ଼ କଥା ହେଲା ୱେୟାରିଂର ଖର୍ଚ୍ଚ ଏଠି ବଞ୍ଚିପାରିବ। ଆଜ୍ଞା ମ୍ୟାମ୍, ୱେୟାରିଂର ଖର୍ଚ୍ଚ ଏଠି ବଞ୍ଚିପାରିବ। ଆମେ କେବଳ ପ୍ରାଇମେରୀ କଏଲ୍କୁ କରେଣ୍ଟ ଦେବା, ତ ଆମର ଖର୍ଚ୍ଚ ବି କମିବ। ପ୍ରାଇମେରୀ କଏଲ୍କୁ କରେଣ୍ଟ ଯେତିକି ଦିଆହେବ, ସେ ତ ମ୍ୟାଗ୍ନେଟିକ୍ ଫିଲ୍ଡରେ ଅନ୍ୟ ସବୁ ଡିଭାଇସ୍କୁ କାମରେ ଲଗେଇବ ନା, ତ ପ୍ରାଇମେରୀ କଏଲ୍କୁ ଆପଣ କେବଳ ଦେବେ, ତେଣୁ ଖର୍ଚ୍ଚ ନିହାତି ବଞ୍ଚିବ ଆପଣଙ୍କର। ଆଉ ଯେଉଁ ଏତେ ଟ୍ରାନ୍ସଫର୍ମର ପୋତା ହେଉଛି, ଏତେ କେବୁଲ୍ ହେରିକା ଲଗେଇଯାଉଛି, ତ କେତେବେଳେ ସର୍ଟ ସର୍କିଟ୍ ବି ହେଇଯାଉଛି, ତ ବହୁତ ଜନଜୀବନ ହାନି ହେଉଛି। ତ ଆମେ ଯଦି ଏଇ ସିଷ୍ଟମ୍ ଗୁଡ଼ାକ ପୋଲ୍ ୱାଇଜ୍ କରିବା, ଯେମିତି ୱାଇଫାଇ ଆମେ ୟୁଜ୍ କରୁଛେ, ସେମିତି ଆମେ ୟାକୁ ବି ୟୁଜ୍ କରିପାରିବା। ନିହାତି ଭାବରେ ଯେଉଁ ପ୍ରୋଜେକ୍ଟ ଆପଣମାନେ ଦେଖୁଛନ୍ତି, ଇଏ ପ୍ରୋଜେକ୍ଟ ହେଉଛି ବିନା କୌଣସି ୱେୟାରିଂରେ ଆପଣମାନେ ଘରେ ୟାକୁ ଏଭଳି ଏକ ମଡ଼େଲ ତିଆରି କରିପାରିବେ। ଏଭଳି ପ୍ରୋଜେକ୍ଟକୁ ଆପଣମାନେ ଘରେ ମଧ୍ୟ ଲଗେଇ ପାରିବେ। ବର୍ତ୍ତମାନ ଏକ ଛୋଟ ମଡ଼େଲ ବିଶ୍ୱଦର୍ଶିନୀ ଆଣିଛନ୍ତି, ଆପଣ ଦେଖିପାରୁଥିବେ ଛୋଟ ମଡ଼େଲ, କିନ୍ତୁ ୟାକୁ ଆପଣମାନେ ଘର ଭିତରେ ବି ଲଗେଇ ପାରିବେ, ଏବଂ ଘର ଭିତରେ କମ୍ ବା ସ୍ୱଳ୍ପ ଖର୍ଚ୍ଚରେ ଯେଉଁ ୱେୟାରିଂ ଖର୍ଚ୍ଚ ରହୁଛି ବା ଟ୍ରାନ୍ସଫର୍ମର ଖର୍ଚ୍ଚ ରହୁଛି, ସେ ସବୁକୁ ବଞ୍ଚେଇକି ଆପଣ ଏଭଳି ଏକ ଯେଉଁ ରହିଛି ବିନା ୱେୟାରରେ ଆପଣଙ୍କ ଘରେ ବିଦ୍ୟୁତ ଚାଲିପାରିବ, ଫ୍ୟାନ୍ ବୁଲିପାରିବ, ଲାଇଟ୍ ଜଳିପାରିବ, ଏଭଳି ଏକ ପ୍ରୋଜେକ୍ଟ ବିଶ୍ୱଦର୍ଶିନୀ ଆଣିଛନ୍ତି, ଯାହାକୁ ଦେଖିବା ପାଇଁ ଯେଉଁ ରହିଛନ୍ତି ଏହି ଯେଉଁ କାର୍ଯ୍ୟକ୍ରମ ଚାଲିଛି ସୁରଭି କାର୍ଯ୍ୟକ୍ରମରେ ଯେଉଁ ରହିଛନ୍ତି ବାହାର ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ ସତୃପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।